ଝିଅଟିଏ ବାହା ହେଇ ଶାଶୁ ଘରକୁ ଗଲା। ଶାଶୁ ଘରେ ପହଞ୍ଚିବାର ଗୋଟାଏ ମାସ ପରେ ଶାଶୁ ବୋହୂଙ୍କର ଡେଲି ଝଗଡ଼ା ହେବାକୁ ଲାଗିଲା। ଏମିତି ଝଗଡ଼ା ଯେମିତି ରାମାୟଣ ମହାଭାରତର ଯୁଦ୍ଧ ଟାଇପ୍ର, ଜାଣିଥିବେ ଶାଶୁ ବୋହୂଙ୍କର ଯେତେବେଳେ ଝଗଡ଼ା ହୁଏ କେମିତି ହୁଏ। ତ ସେ ଆସି ସ୍ୱାମୀକି କହିଲା କି ମୁଁ ଏ ଘରେ ରହିବିନି, ମୋତେ ଯଦି ନେଇ କେଉଁଠି ବାହାରେ ଭଡ଼ା ଘରେ ରଖିବ ରଖ, ନହେଲେ ନାହିଁ ମୁଁ ମୋ ବାପ ଘରକୁ ଚାଲିଯିବି। ପୁଅଟି ବହୁତ ବୁଝେଇଲା, ଦେଖ ବୋଉକୁ ବୟସ ହେଇଗଲାଣି, ବୁଢ଼ୀ ହେଇଗଲାଣି, ତା କଥାକୁ ଧରନି, ଛୋଟ ମୋଟ କଥା କ'ଣ କହୁଛି। ଯେତେ ପ୍ରକାର ପୁଅ ବୁଝେଇଲା, ଝିଅ କୌଣସି ପ୍ରକାର ଆଉ ମାନିଲାନି, କହିଲା ମୁଁ ବାପ ଘରକୁ ଯିବି। ପୁଅଟି କହିଲା ଠିକ୍ ଅଛି, ଯଦି ତମେ ନିଜେ ଚାହୁଁଛ, ନିଜେ ଯଦି ଫାଇନାଲ କରିସାରିଛ ତମ ବାପ ଘରକୁ ଯିବା ପାଇଁ, ମୁଁ ଆଉ କ'ଣ କରିପାରିବି, ତମେ ତମ ବାପ ଘରକୁ ଯାଅ, ତମ ଖୁସି। ଝିଅଟି ତା ବାପ ଘରକୁ ପଳେଇଲା। ବାପ ଘରେ ଯାଇ ଯେତେବେଳେ ପହଞ୍ଚିଲା, ତା ବାପା ମା ଥିଲେ। ବାପା ମା ପଚାରିଲେ କ'ଣ ହେଇଛି? ନା ନାଇଁ, ମୋ ଶାଶୁ ମୋ ସହିତ ଝଗଡ଼ା କରୁଛନ୍ତି, ଛୋଟ ଛୋଟ କଥା ଧରୁଛନ୍ତି, ମୁଁ ଆଉ ସେ ଶାଶୁ ଘରକୁ ଯିବିନି। ଆଉ ଯଦି ମୁଁ ସେ ଶାଶୁ ଘରକୁ ଯିବି, କହିଲା ବାପା ତମେ ଗୋଟେ କାମ କର, ତମେ ତ ଗୋଟେ ଏଡ଼ ବଡ଼ ବୈଦ, ଏତେ ଲୋକଙ୍କୁ ଭଲ କରୁଛ, ଏତେ ଲୋକ ତମ ପାଖକୁ ଆସୁଛନ୍ତି, ମୋତେ ଏମିତି ଗୋଟେ କିଛି ଜଡ଼ିବୁଟି ବନେଇ ଦିଅ ଯେମିତି ମୁଁ ଶାଶୁକୁ ଦେବି, ମୋ ଶାଶୁ ମରିଯିବେ। ଆଉ ଶାଶୁ ମରିଗଲା ପରେ ସବୁ ତ ମୋର, ଆଉ କିଏ ମୋତେ କହିବାକୁ ନଥିବ। ତ ବାପା ସେଇଠୁ ଚିନ୍ତା କଲେ, କହିଲେ ହଉ ଠିକ୍ ଅଛି ମା, ଯଦି ଏଇ କଥା କଲେ ତୁ ତ ଶାଶୁ ଘରେ ରହିବୁ, ଠିକ୍ ଅଛି, ତୋ ଶାଶୁକୁ ଆମେ ମାରିଦେବା, ଅସୁବିଧା କ'ଣ? ଝିଅ ଭାରି ଖୁସି ହେଇଗଲା, କହିଲା ହଉ ବାପା କିଛି ନାହିଁ, ମୁଁ ଏଥରକ ଶାଶୁ ଘରକୁ ଯିବି, ଏମିତି ଗୋଟେ କିଛି ମେଡ଼ିସିନ ଦିଅ, ମୋ ଶାଶୁ ଏମିତି ଜଲ୍ଦି ମରିଯିବ। ବାପା କହିଲେ ଠିକ୍ ଅଛି ଝିଅ, ମୁଁ ମେଡ଼ିସିନ ଦେବି ଯେ ତୋ ଶାଶୁ କିନ୍ତୁ ଜଲ୍ଦି ମରିବନି। ଗୋଟେ କଥା ତୁ ଚିନ୍ତା କରି ଦେଖେ, ତୋ ଶାଶୁ ଯଦି ଜଲ୍ଦି ମରିଯିବ, ପୋଲିସ ଆସିବ, ତତେ ବାନ୍ଧିବ, ଜ୍ୱାଇଁକି ବାନ୍ଧିବ, ବହୁତ ପ୍ରକାର ଦୁର୍ଘଟଣା ଘଟିବ। ମୁଁ ଏମିତି ଗୋଟେ ତତେ ମେଡ଼ିସିନ ଦେବି, 5-7 ମାସ ଖଣ୍ଡେ ଲାଗିବ, ତୋ ଶାଶୁ ମରିଯିବ। ତୁ ସେ ମେଡ଼ିସିନ କି ଧୀରେ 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 ପ୍ରତିଦିନ ଖାଇବାରେ ତୋ ଶାଶୁଙ୍କୁ ଦେବୁ, ତୋ ଶାଶୁ ମରିଯିବ। ଆଉ ଝିଅଟି ଭାରି ଖୁସି ହେଇଗଲା, କହିଲା ଯାହା ହଉ ଭଲ ହେଲା, 5-7 ମାସ ପରେ ଯଦି ମୋ ଶାଶୁ ମରିଯିବ ତାହେଲେ ସବୁ କିଛି ମୋର, ମୋତେ ଆଉ କିଏ କହିବାକୁ ନଥିବେ। ତାପରେ ବାପା କହିଲେ ହଁ ଝିଅ, ଆଉ ଗୋଟାଏ କଥା, ଯୋଉ 5-7 ମାସ ତୁ ସମୟ ଲାଗିବ ମେଡ଼ିସିନ ଦେବୁ, ସିଏ 5-7 ମାସ ପର୍ଯ୍ୟନ୍ତ ତୁ ତୋ ଶାଶୁକୁ କିଛି କହିବୁନୁ। ସେ ଯେତେ ପ୍ରକାର ଯାହା କହିବେ, ଯେତେ ପ୍ରକାର ଯାହା କରିବେ, ତୋତେ ଯେତେ ବି ଗାଳି ଦେବେ, କିଛି ତାଙ୍କୁ କହିବୁନୁ, ତୋ ମୁହଁ ବନ୍ଦ ରଖିବୁ ଆଉ ତାଙ୍କ ସେବା କରିବୁ। ଆଉ ଯଦି ସେମିତି ନ କରିବୁ, ମେଡ଼ିସିନ କିଛି ଆଉ କାମ ଦେବନି। ମୋର ଚେରମୂଳି କଥା। କହିଲେ ଠିକ୍ ଅଛି ବାପା, କିଛି ଅସୁବିଧା ନାହିଁ, ମୁଁ ଯାହା ତମେ କହିବ ମୁଁ ସେଇଆ କରିବି, ମୋତେ ଟିକେ ମେଡ଼ିସିନ ଦିଅ। ବାପା ସେଠୁ ତାର କବିରାଜି ଔଷଧ ମେଡ଼ିସିନ କିଛି ବନେଇକିରି ଦେଲେ। କହିଲେ ଝିଅ ଯା, ମୁଁ ଜ୍ୱାଇଁକି ଫୋନ୍ କରୁଛି, ଯାହା ଭୁଲ କାଲି ଜ୍ୱାଇଁଙ୍କର ମାଗିବୁ, ତୋ ଶାଶୁର ଭୁଲ ମାଗିବୁ, ସେମାନେ ତତେ ଗ୍ରହଣ କରିବେ। ସେଇଆ ହେଲା, ଝିଅ ଶାଶୁ ଘରକୁ ଯାଇକିରି ପହଞ୍ଚିଲା। ପ୍ରତିଦିନ କ'ଣ କଲା ନା ଖାଇବାରେ ତା ବାପା ଦିନକୁ ଥରେ କହିଥିଲେ, ଦିନକୁ 2-2 ଥର ଦେଲା। କହିଲା ଜଲ୍ଦି ଶାଶୁ ମରିଯିବ। ଏମିତି କମ୍ ସେ କମ୍ 5-6 ମାସ ଯେତେବେଳେ ଚାଲିଲା, ତ ସେ ଶାଶୁ ଏତେ ଭଲ ପାଇଲେ ସେ ବୋହୂକୁ, ଯାହା ଆଗରୁ କହୁଥିଲେ ଜମା କିଛି କଲେନି, ଶାଶୁ ନିଜେ ବି ସବୁ କରିଦେଲେ, ବୋହୂକୁ ନିଜ ଝିଅଠୁ ଅଧିକା ସ୍ନେହ ମମତା ଦେଲେ। ବୋହୂ ଜଣଙ୍କ ଶାଶୁକୁ ବି ବହୁତ ଭଲ ପାଇଲା, ମାନେ ଯେମିତି ମା ଝିଅଠୁ ଅଧିକା ହେଇଗଲେ। ଝିଅର ମନେ ପଇଲା, ବାପାଙ୍କୁ ମୁଁ କହିଥିଲି 6-7 ମାସ ମେଡ଼ିସିନ ଖାଇଲା ପରେ ମୋ ଶାଶୁ ମରିଯିବେ। ତ କହିଲା ମା ଗୋଟେ କାମ କରନ୍ତୁ, ମୁଁ ଟିକେ ମୋ ବାପାଙ୍କ ପାଖକୁ ଯାଉଛି, କିଛି ଅର୍ଜେଣ୍ଟ କାମ ଅଛି। ଶାଶୁ ଜଣକ କହିଲେ ମା କାହିଁକି ଯିବୁ? ନା ମା କିଛି କାମ ଅଛି, ମୁଁ ଯିବି। ଝିଅଟି ଯାଇକରି କାନ୍ଦି କାନ୍ଦି ତା ବାପାଙ୍କ ପାଖରେ ପହଞ୍ଚିଲେ। ସେଠୁ କହିଲେ ବାପା ମୋତେ କ୍ଷମା କରିଦିଅ, ମୋ ଶାଶୁ ଆକ୍ଚୁଆଲି ବହୁତ ଭଲ, ମୋତେ ନିଜ ଝିଅଠୁ ଅଧିକା ଭଲ ପାଇବା ଦେଉଛନ୍ତି। ଆଉ ଆପଣ ତ କହିଥିଲେ କି କିଛି ଦିନ ପରେ ମରିଯିବେ ମୋ ଶାଶୁ, ଆସିକିରି ସମୟ ହେଇଗଲାଣି, ଆଉ ମାସେ ଖଣ୍ଡେ ରହିଲା, ମୋ ଶାଶୁ ମରିଯିବେ, ଏମିତି କିଛି ମେଡ଼ିସିନ ଦିଅନ୍ତୁ ମୋ ଶାଶୁ ଯେମିତି ନ ମରିବେ। ମୋ ଶାଶୁ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଉଛି, ମୁଁ ତାଙ୍କ ବିନା ବଞ୍ଚିପାରିବି। ବାପା ସେଠୁ ହସିଲେ, କହିଲେ ମା ଏଥିରେ କାନ୍ଦିବାର କିଛି ନାହିଁ, ବ୍ୟସ୍ତ ଜମା ହୁଅନି। ମୁଁ ଯେଉଁ ମେଡ଼ିସିନଟି ତୋତେ ଦେଇଥିଲି ସେ କୌଣସି ତୋ ଶାଶୁ ମରିବା ପାଇଁ ମେଡ଼ିସିନ ଦେଇନଥିଲି, ସେ ଚେରମୂଳି ଔଷଧ କିଛି ଥିଲା ଡାଇଜେସନ୍ ପାଇଁ, କେବଳ ତତେ ମୁଁ ବାଟକୁ ଆଣିବା ପାଇଁ ଏମିତି କିଛି ତୋ ମାର ମୋର ପ୍ଲାନିଂ କରିଥିଲୁ। ଯାହା ହଉ ଆଜି ତୁ ସେଇ ବାଟକୁ ଚାଲି ଆସିଲୁ, ଶାଶୁ ବୋହୂଙ୍କ ଭିତରେ ଭଲ ବୁଝାମଣା ହେଇଗଲା, ଆଉ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଛ। ତ ଝିଅଟି ବହୁତ ଖୁସି ହେଇଥିଲା, କହିଲା ଯାହା ହଉ ବାପା ଆଜି ମୋ ସଂସାର ତମେ ବଞ୍ଚେଇ ଦେଲ। ସବୁ ବାପା ମାଆଙ୍କୁ ଗୋଟିଏ କଥା କହିବି, ଯଦି ଝିଅ କିଛି ବି ଶାଶୁ ଘରେ ଭୁଲ କରୁ ୟା ଶାଶୁ ଶ୍ୱଶୁର କିଛି ବି ଭୁଲ କରନ୍ତୁ, ସବୁବେଳେ ତାକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଦେଖିବେ ତା ଶାଶୁ ଘର କେବେ ବି ଭାଙ୍ଗିବନି। ସବୁବେଳେ ତା ଘର ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତା ଘର ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।